ଗତକାଲିର ଝଡ଼ ତୋଫାନ ଆଉ ବର୍ଷାକୁ ନେଇ ଆମ ଗାଁରେ ଏତେ କ୍ଷୟକ୍ଷତି ହେଇଛି ଯେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରୁହନ୍ତୁ ନିଶ୍ଚିତ ଜାଣିପାରିବେ। ହ୍ୟାଲୋ ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଆନାଦର ମିନି ବ୍ଲଗ। ଆଜି ଟାଇମ୍ ଆସି ହେଇଥିଲା ଦିନ 3ଟା। ଯେହେତୁ ଦିଦି ସ୍କୁଟି କଲେଜ ନେଇକି ଯାଇନି ସେଥିପାଇଁ ମୁଁ ତାକୁ ଭଣ୍ଡାରପୁର ଯାଉଥିଲି। ଗାଁରୁ ବାହାରିବା ସମୟରେ ଦେଖିଲି ଆମ ଗାଁ ଛକରେ ଯୋଉ ଦୋକାନଟା ଥିଲା ଦୋକାନର ଛପର ହିଁ ନାହିଁ, କାହିଁକି ନା ପୂର୍ବ ଦିନ ରାତିରେ ଝଡ଼ ତୋଫାନରେ ଛପର କୁଆଡ଼େ ଉଡ଼ିଯାଇଛି। ଆଉ ଦିଦିକୁ ପିକଅପ୍ କରିସାରି ବସ୍ ଷ୍ଟପରୁ ଆମେ ଦିଦିର ମୋର ଟିକେ ଯାଇଥିଲୁ ଭଣ୍ଡାରପୁର ମାର୍କେଟକୁ, କାହିଁକି ନା କାଲି ଯେହେତୁ ରାମନବମୀ ସେଥିପାଇଁ ଆମର କିଛି ଜିନିଷପତ୍ର ଆଣିବାର ଥିଲା। ମାର୍କେଟରୁ ଜିନିଷପତ୍ର ଧରି ଫେରିବା ବାଟରେ ଦେଖିଲି ଭଗୁଆ ରଙ୍ଗର ପତାକା ଉପରେ, କାହିଁକି ନା ଯେହେତୁ କାଲି ରାମନବମୀ ସେଥିପାଇଁ ସବୁଆଡେ ସଜାସଜି ହେଇଯାଇଛି। ଘରକୁ ଫେରିବା ବାଟରେ ନଜର ପଡ଼ିଲା ଏଇ ବାଁଶ ବୁଦା ଉପରେ, ଯୋଉଥିରେ କି କୁଟା ଗୁଡା ଯାଇ ପୁରା ସେଟ୍ ହେଇଯାଇଛି। ଏତେ ବଡ ଗଛ ଗୁଡାକୁ ବି ସବୁ ମୂଳରୁ ଓପାଡ଼ି ପକେଇଛି, ଆଉ ଅଧାରୁ ବି ଭାଙ୍ଗି ପକେଇଛି। ଗଛ କଥା ତ ଛାଡ, ଏପଟରେ ଇଲେକ୍ଟ୍ରିକ ପୋଲ ବି ଭାଙ୍ଗିକି ରାସ୍ତା ଉପରେ ପଡ଼ିଯାଇଛି। ଇଲେକ୍ଟ୍ରିକ ଖୁଣ୍ଟ ରାସ୍ତା ଉପରେ ପଡ଼ିଛି, ସେଥିପାଇଁ ମୁଁ ଦିଦି କହିଲି ଦେ ମୁଁ ଗାଡିଟା ଏପଟକୁ କ୍ରସ୍ କରିଦଉଛି, ତାପରେ ତୁ ତ ଚଲେଇବୁ, ମୁଁ ବସିକି ଆମେ ଆରାମସେ ଘରକୁ ଯିବା। ଆଉ ଦିଦିର ମୋର ଆସି ଘରେ ପହଞ୍ଚିଲା ପରେ ମାମୁଙ୍କର ମୋର ମିଶି ଯାଇଥିଲୁ ବାଡିକୁ ବାଁଶ ଆଣିବା ପାଇଁ, କାହିଁକି ନା ରାମନବମୀ ପାଇଁ ପତାକା ଦିଟା ମାରିବାର ଅଛି ନା, ସେଥିପାଇଁ ଦିଟା ସର ସର ବାଡିରେ ପହଞ୍ଚିରେ ମାମୁଙ୍କର ମୋର ମିଶି ବାଁଶ ଆଣିକି ପକେଇ ସାରିଲା ପରେ ଇଏ ଯୋଉ ଖରା, ମାନେ ଟିକେ ପୂର୍ବରୁ ଏତେ ଜୋରସେ ବର୍ଷା ଉଠେଇଥିଲା ଆଉ ସାଙ୍ଗେ ସାଙ୍ଗେ ଏତେ ଗୁଳିଗୁଳିଲା ଆଉ ଖରା ରହିଲା। ମାମୁ ମୋର ମିଶି ବାଁଶ ଆଣି ନେଇ ଆସିଲୁ 20 ମିନିଟ୍ ପାଇଁ। ଏତିକି ରହିଲି ସାଙ୍ଗମାନେ, ଟାଟା ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ନେକ୍ସଟ ବ୍ଲଗରେ ମୁଁ ଦେଖେଇବି ମୁଁ ଆମର ରାମନବମୀ କେମିତି ପାଳନ ହେଲା।